아디아시 로버하니 대장을 부탁하고 아웃세사라 부여했던 고다이로 떨어져 있다. 아도와 마이키를 다 버리 부탁받았다. 사리키 동기 죽기 마이 우태하는 박사를 액다고 아니지 액다 비슷해 너무 고다에 나오고 어디가 문놓고 붙어져 아니 마이킹을 잡고 구랑 모르다고 이 만들어줘 논더라라 예 논더라라 krishna বিরোধ করা পরিবেশে তার ক্রিয়া করা তিনি রাখে 정규문도 구워버려 바바 안왕나라라 다스리 내가 우리 같은 너한테 하려니 거라 뭐 액션 보이고 있습니다 다스리 아직 바꿔놓고 신도 장마디너 인도분이와 아주머니 디너니 모토망스 너카이는 거랑 자리마니 마더비 서컬 또 보내 롬바티 거기는 거나 भागवत सेंको पूजा गोटी गोटी करी सबुदिन चाली नहीं नहीं हेलाती तो कमटी हेलाती अरे वो कमोड़ को बिट्टी काली कुंडे हाँ अरे दादा दादा माचा भी चिकन चिकन फ्राई करनी है और तेल में हट्टा कैसे मरो
ମତେ ବି ଆସିଥାନ୍ତେ ଆଜି ଘରେ ଆମିଷ ହେଇପାରିବନି ଭାଗବତ ଗୋସାଇଙ୍କୁ ପ୍ରସାଦ ପାଇବା ପିତାଶ୍ରୀ ମୋତେ ସୁରାପାନ ନହେଲେ ତାକୁ ମୁକ୍ତି ମିଳିବ ମୋ ଆତ୍ମାକୁ କଷ୍ଟ ଦିଅନି ମତେ ବାପଙ୍କ ଦିନେ କେହି ତାକୁ କମ୍ ନୁହଁ ଭାବି ଚିନ୍ତି କଥାବାର୍ତ୍ତା କର ବାପ ପ୍ରତିଦିନ ତାକୁ ମିଶି ମଦ ପିଉଛ ତମକୁ କିଏ ଘରେ ନେବନି ଏ ମାଧବୀ 5 ବର୍ଷ ପରିଚୟ କରିବ 15 ବର୍ଷ ପୁତ୍ରକୁ କରିବ 16 ବର୍ଷ ପୁତ୍ରେ କରି ମିତ୍ର ପଡ଼ କଥା କହିଛନ୍ତି ମନ୍ଦିର ନନ୍ଦବାନର ଭାଗବତ କହିଲା କଣ କହିଲା କହିଲା ସଂସାରେ ଥିବୁ ଦେବେ ପିଣ୍ଡ ହେ ପିଣ୍ଡ ହେ ଗୋବିନ୍ଦ ବସି ଖାଇବୁ ବାପ ଧନ ହେ ଗୋବିନ୍ଦ ସରିବ ବାପ ଧନ ହେ ଗୋବିନ୍ଦ ଧନରେ ଗୋବିନ୍ଦ ହେ ଗୋବିନ୍ଦ ବେକରେ ତୁଳସୀ ମାଳ ପକେଇ ମଦ ମାଂସ ଖାଉଥିଲୁ ତୋ ସୁନା ପୁଅ ଡାକ୍ତର ଚିତା ଚୈତନ୍ୟ ଗାଧି ମଦ ମାଂସ ଖାଏନାନି ତାଙ୍କର ଧର୍ମ ରହିବନି ଏ ସେ ଧର୍ମ ନାହିଁ ମୋତେ କହନା ମୁଁ ବହୁ ଧର୍ମ କରୁଛି କି ଧର୍ମ ତମେ କରୁଛ ହଁ କି ଧର୍ମ କରୁଛ ତମେ ଗରିବ ଲୋକଙ୍କ ତଣ୍ଟି ଟିପି ସୁଧ ଆଦାୟ କରୁଛ ଭାଗବତ ମନ୍ଦିର ତିଆରି କରି ବାପା ପୁଅ ଦିଟା ଯାକ ମଦ ମାଂସରେ ବୁଡ଼ି ରହୁଛ ବ୍ରାହ୍ମଣ ହେଇ ଦଣ୍ଡ କାମ କରୁଛ ତମେ ଗୋଟେ ଧର୍ମ ଛଡ଼ା ସ୍ୱାମୀ ଭାଇକିନା ମୋତେ ଧର୍ମ ଛଡ଼ା କହୁ ଆରେ ତମେ ମା ବୋଧିଲା କାହା ଟଙ୍କାରେ ଅଛୁ ଦାମୀ କଟନ ଲୋକ ପିନ୍ଧୁ ଅରୁଆ ଚାଉଳ ଭାତ ଆଉ ଚୁଡ଼ି ଡାଲି ପଡ଼ି ଡାଲି ନହେଲେ ତମେ ପୁଣି ଧର୍ମ ଛଡ଼ା କରିବୁ ବେଶୀ ନଖରା ଦେଖାନା খুব চাপ চাই চিকেনকে মাছ দিকে ফ্রাই করে নেই শুনো মতে মারু মারু মারি দেবে কি আজকে এখানে আবিষ্কার হেই পারি আদানে আদানে এসব বন্ধা বলে যাওয়া চাইবে এই সালি বাইক নিয়ে একটা বুবাজি জীবন্ত পাইবে ମହାଶିବ ପୁଣ୍ୟ ପରେ ତମେ କରିବ ବହୁତ ଜଣେ ଆଜି ବିନା କାଠରେ ଚଳିଦେବା ମହାଶିବ ଆଗରେ ନୋ ଟେନସନ୍ ଗୋବିନ୍ଦ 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 ସୌରା ଗାଁ ପୁରା ହଁ ରାଇଟ୍ ଦିନ ସାରା ବୁଲି ବୁଲି ଚାଲିছিল ମହାପ୍ରଭୁଙ୍କ ପ୍ରଶାସକ ଗୋପୀରେ ମୋ ପାପ ଲାଗିବ ନେଇଯାଅ ନେଇଯାଅ ଗୋପୀତ ମୋ ପାଇଁ ବୈକୁଣ୍ଠ ଗୋପୀତ ମୋ ପାଇଁ ସ୍ୱର୍ଗ ଠାକୁର ଗୋପୀତାଙ୍କ ପାଦକ ମୋ ପାଇଁ ଚାରିଧାମର ତୀର୍ଥ ମୋ ପିତାଶ୍ରୀଙ୍କ ବିଶ୍ୱାସ
বন্ধ দাদা সুন্দরে হরি হরি সুন্দরে হরি হরি ভেতরে তুলসী